ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ନୂତନ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଯେମିତିକି ଆପଣ ସମସ୍ତେ ଜାଣିଥିବେ କି ଭାରତରେ ବହୁତ ଲୋକ ଅଛନ୍ତି ଯେଉଁମାନେ ମାଂସାହାରୀ ଅଟନ୍ତି, ତ ସେଇଠି ଆଉ କିଛି ଲୋକ ବି ଶାକାହାରୀ ଅଟନ୍ତି। କିନ୍ତୁ ଭାରତରେ ଏମିତି କିଛି ରାଜ୍ୟ ଅଛି ଯେଉଁଠି ମାଛକୁ ବହୁତ ପସନ୍ଦ କରିଥାନ୍ତି। ଖାସ୍ କରି ସମୁଦ୍ର ବା ନଦୀ କୂଳବର୍ତ୍ତୀ ସହରମାନଙ୍କରେ ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନେ ପ୍ରତିଦିନ ମାଛ ଖାଇଥାନ୍ତି। କିନ୍ତୁ ଆମେ ଆପଣଙ୍କୁ ସେଇ ଲୋକଙ୍କ ବିଷୟରେ କହିବାକୁ ଯାଉଛୁ ଯେଉଁମାନଙ୍କୁ ମାଛ ମୁଣ୍ଡ ଖାଇବାକୁ ବହୁତ ପସନ୍ଦ କରନ୍ତି। ତେବେ ଆସନ୍ତୁ ଜାଣିବା ମାଛ ମୁଣ୍ଡ ଖାଇବା ଦ୍ୱାରା କ'ଣ କ'ଣ ଫାଇଦା ହୋଇଥାଏ। 1 ନମ୍ବରରେ ରହିଛି ଆଖିର ଦୃଷ୍ଟି ଶକ୍ତି। ଡାକ୍ତରଙ୍କ ଅନୁସାରେ ମାଛରେ ଥିବା ପ୍ରୋଟିନ୍ ଆଖି ପାଇଁ ବହୁତ ଲାଭଦାୟକ ହୋଇଥାଏ ଏବଂ ମାଛ ମୁଣ୍ଡ ଆଖି ପାଇଁ ସର୍ବାଧିକ ଲାଭକାରୀ ହୋଇଥାଏ। ମାଛ ମୁଣ୍ଡ ଖାସ୍ କରି ସେଇ ଲୋକଙ୍କୁ ଅଧିକ ଖାଇବା ଆବଶ୍ୟକ ଯାହାଙ୍କୁ ଆଖିର ସମସ୍ୟା ଅଛି। 2 ନମ୍ବରରେ ରହିଛି, ଯଦି ଆପଣଙ୍କର ପେଟରେ ଦରଜ ରହୁଛି ବା ଆପଣଙ୍କୁ ଷ୍ଟୋନ୍ର ସମସ୍ୟା ଅଛି ଓ ବହୁତ ଅଧିକ କଷ୍ଟ ହେଉଛି, ତେବେ ଆପଣଙ୍କୁ ମାଛ ମୁଣ୍ଡ ଖାଇବା ଦ୍ୱାରା ଷ୍ଟୋନ୍ ସମସ୍ୟାରୁ ଆରାମ ମିଳିଥାଏ। ସେଥିପାଇଁ ଯେଉଁମାନଙ୍କୁ ଷ୍ଟୋନ୍ର ସମସ୍ୟା ହୋଇଥାଏ, ଡାକ୍ତର ସେମାନଙ୍କୁ ଅଧିକରୁ ଅଧିକ ମାଛ ମୁଣ୍ଡ ଖାଇବାକୁ ଉପଦେଶ ଦିଅନ୍ତି। 3 ନମ୍ବରରେ ରହିଛି ଆଣ୍ଠୁଗଣ୍ଠି ଦରଜ। ସାଧାରଣତଃ ଦେଖାଯାଏ କି ବୟସ ବଢ଼ିବା ସହିତ ଆଣ୍ଠୁଗଣ୍ଠି ସମସ୍ୟା ଦେଖାଯାଏ ଓ ଆଉ କିଛି ଲୋକଙ୍କର ଅଳ୍ପ ବୟସରେ ହିଁ ବାଳ ଝଡ଼ିବାକୁ ଲାଗିଥାଏ। ଏମିତି ଲୋକଙ୍କୁ ନିଜ ଖାଦ୍ୟରେ ମାଛକୁ ସାମିଲ କରିବା ଆବଶ୍ୟକ। ମାଛ ଆପଣଙ୍କ ଶରୀରରେ ଆଣ୍ଠୁଗଣ୍ଠି ଦରଜରେ ଆରାମ ପହଞ୍ଚାଇ ପାରିବ ଓ ଆପଣଙ୍କ ବାଳ ଝଡ଼ିବା ସମସ୍ୟାକୁ ମଧ୍ୟ କମ୍ କରିଥାଏ। ବନ୍ଧୁଗଣ, ଆଜିର ଏହି ଛୋଟିଆ ଭିଡ଼ିଓ ମାଧ୍ୟମରେ ଆପଣ ଯଦି କିଛି ଶିଖିଥିବେ, ଦୟାକରି ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ, ଆଉ ଯଦି ଚ୍ୟାନେଲକୁ ନୂଆ ଆସିଥିବେ ସବସ୍କ୍ରାଇବ୍ କରି ପାଖରେ ରଖିଦିଅନ୍ତୁ ଏମିତିକା ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।